ଆମ ଦଳରେ ଯିଏ ରହିଛନ୍ତି ବର୍ତ୍ତମାନ ଯୁବ କଂଗ୍ରେସରେ ଯେଉଁ ନେତା ସସ୍ମିତ ପାତ୍ର ତାଙ୍କ ପରିବାରର ହାତ ଅଛି। କନ୍ଧମାଳ ଦଙ୍ଗା ପଛରେ ଥିଲେ ସସ୍ମିତ ପାତ୍ର। କନ୍ଧମାଳ ଦଙ୍ଗା ପଛରେ ଥିଲେ ସସ୍ମିତ ପାତ୍ରଙ୍କ ପରିବାର ଲୋକ। ଆଉ ଭାଇଚାରା କନ୍ଧମାଳରେ ଅଶାନ୍ତିର ନିଆଁ ଲଗାଇଥିଲେ ସ୍ୱରୂପାନନ୍ଦ ପାତ୍ର। ସ୍ୱରୂପାନନ୍ଦ ପାତ୍ରଙ୍କ ସସ୍ମିତ ପାତ୍ରଙ୍କର କି ସମ୍ପର୍କ ବୋଲି କହି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ତାଙ୍କର ନିର୍ଦ୍ଦିଷ୍ଟ ରାଗ ରହିଛି ସସ୍ମିତ ପାତ୍ରଙ୍କର। ଜୟଦେବ ଜେନା ପିସିସି ସଭାପତି ଥିଲେ, କନ୍ଧମାଳ ଅଶାନ୍ତ ହୋଇଥିଲା। କିଶୋର ପଟେଲ, ଜଗନ୍ନାଥ ପଟ୍ଟନାୟକ, ନଳିନୀ ମହାନ୍ତିଙ୍କଠୁ ଆରମ୍ଭ କରି ଗୋଟେ ବଡ଼ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା କନ୍ଧମାଳ, ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆସିଲା ଯେ ଆମ ଦଳରେ ଯିଏ ରହିଛନ୍ତି ବର୍ତ୍ତମାନ ଯୁବ କଂଗ୍ରେସରେ ଯେଉଁ ନେତା ସସ୍ମିତ ପାତ୍ର ତାଙ୍କ ପରିବାରର ହାତ ଅଛି। ସସ୍ମିତ ପାତ୍ର କଂଗ୍ରେସରେ ଥିବାବେଳେ ତାଙ୍କ ପରିବାର ଦ୍ୱାରା ହିଁ ଦଙ୍ଗା କରାଯାଇଥିଲା, ଆଉ ଏହି କଥା ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି ରାଜ୍ୟ କଂଗ୍ରେସ। ରାଜ୍ୟ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ସିଧା ସିଧା କହିଛନ୍ତି, କନ୍ଧମାଳ ଦଙ୍ଗା ପରେ ଗଠନ ହୋଇଥିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯେଉଁଥିରେ ଥିଲେ କଂଗ୍ରେସ ନେତା କିଶୋର ପଟେଲ, ଜଗନ୍ନାଥ ପଟ୍ଟନାୟକ ଓ ନଳିନୀ ମହାନ୍ତି। ଆଉ କମିଟି ସିଧା ସିଧା ରିପୋର୍ଟ ଦେଇଥିଲା କି ଦଙ୍ଗା ପଛରେ ରହିଥିଲେ ସସ୍ମିତ ପାତ୍ରଙ୍କ ପରିବାର, ଆଉ ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ହାଇକମାଣ୍ଡକୁ ଅବଗତ କରାଇଥିଲେ। ଜଣେ ସଂଖ୍ୟାଲଘୁ ନେତା ଥିଲେ ସ୍ୱରୂପାନନ୍ଦ ପାତ୍ର। କିଏ ସେହି ସ୍ୱରୂପାନନ୍ଦ ପାତ୍ର ଯେଉଁ ପ୍ରବକ୍ତା ବର୍ତ୍ତମାନ ଆମ ଉପରେ ଆଲିଗେସନ୍ ଆଣୁଛନ୍ତି? ସ୍ୱରୂପାନନ୍ଦ ପାତ୍ରଙ୍କ ସହିତ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ସହିତ ସମ୍ପର୍କ କ'ଣ ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। କନ୍ଧମାଳ କାହିଁକି ଅଶାନ୍ତ ହୋଇଥିଲା? ଦଳିତ ଓ ଆଦିବାସୀମାନେ ସେଠି ଭାଇ ଭାଇ ହୋଇ ଚଳୁଥିଲେ, ସେ ଯେଉଁ ଅଶାନ୍ତ ହୋଇଥିଲା ସେ ଅଶାନ୍ତର ମୁଖ୍ୟ ନାୟକ କିଏ ଥିଲା? ଏଠାରେ କହି ରଖେ, କଂଗ୍ରେସ ଦଳର ନେତାମାନେ ଯେତେବେଳେ ସେଦିନ ପ୍ରେସ୍ କନ୍ଫରେନ୍ସ କରିଥିଲେ, ତାପରେ ନେତାମାନଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସସ୍ମିତ ପାତ୍ର। ଆମର କାର୍ଯ୍ୟକାରୀ ସଭାପତି ଥିଲେ, ପୂର୍ବତନ ସଭାପତି ଜୟଦେବ ଜେନା ଥିଲେ, ସାଲୁଜା ଥିଲେ, ଅନ୍ୟ ନେତାମାନେ ଏଠି ଯେତେବେଳେ ପ୍ରେସ୍ କନ୍ଫରେନ୍ସ କଲେ ତାପରେ ତାଙ୍କର ଷ୍ଟେଟମେଣ୍ଟ ଆସିଲା। ସେଥିପାଇଁ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାହୋଇଥିଲା, ଏବଂ ସେ ଯେଉଁ କହୁଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ କିଛି ଜାଣନ୍ତି ନାହିଁ ଓଡ଼ିଶା କଂଗ୍ରେସ ବିଷୟରେ, ସେତେବେଳେ କଂଗ୍ରେସ ହାଇକମାଣ୍ଡର ଡାଇରେକ୍ସନ୍ ଅନୁସାରେ ଏଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହୋଇଥିଲା, ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହି ଅନୁସନ୍ଧାନ କରିଥିଲା। କନ୍ଧମାଳ ଥିଲା ଶାନ୍ତିପ୍ରିୟ, ଆଦିବାସୀ କନ୍ଧ ଦଳିତଙ୍କ ମଧ୍ୟରେ ଥିଲା ଭାଇଚାରାର ସମ୍ପର୍କ। ଏହି ଭାଇଚାରାର ସମ୍ପର୍କକୁ ତିକ୍ତ କରିବାରେ ଏକ ପ୍ରମୁଖ ଭୂମିକା ନେଇଥିଲା ବର୍ତ୍ତମାନର ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପରିବାର ବୋଲି ଲମ୍ବା ସମୟ ଧରି ଅଭିଯୋଗ ହୋଇଆସିଛି। ଶାନ୍ତିପ୍ରିୟ କନ୍ଧମାଳର ଦୁଇ ବର୍ଗଙ୍କ ମଧ୍ୟରେ ନିଆଁ ଲଗାଇବା ପାଇଁ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ରଙ୍କ ପରିବାରରୁ ହୋଇଥିଲା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଆସୁଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିବା ପାଇଁ ଚର୍ଚ୍ଚ ଓ ମାଓବାଦୀଙ୍କ ମଧ୍ୟରେ ଅସାଧୁ ମେଣ୍ଟ ପଛରେ ସସ୍ମିତଙ୍କ ସ୍ୱର୍ଗବାସୀ ବାପା ସ୍ୱରୂପାନନ୍ଦ ପାତ୍ରଙ୍କର ଭୂମିକା ଥିବା ନେଇ ତଦନ୍ତ କରୁଥିବା କମିଶନ ଆଗରେ ଅନେକ ବ୍ୟକ୍ତି ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ସସ୍ମିତଙ୍କ ପରିବାର ନାଁରେ କନ୍ଧମାଳରେ ଦଙ୍ଗା ସହ ବିଦେଶରୁ ଭାରତରେ ଦଙ୍ଗା ସୃଷ୍ଟି ପାଇଁ ଆସୁଥିବା ପ୍ରଚୁର ବିଦେଶୀ ଅର୍ଥର ସଂଗ୍ରହକାରୀ ଭାବେ ତାଙ୍କ ପରିବାରକୁ ଦାୟୀ କରାଯାଇଛି। ଏତେ ସବୁ ଘଟୁଥିବା ବେଳେ ସସ୍ମିତ ଥିଲେ ଯୁବ କଂଗ୍ରେସ ନେତା। ଏବେ କଂଗ୍ରେସର ମୁଖପାତ୍ର ସସ୍ମିତଙ୍କୁ ରାଜନୈତିକ ବିରୋଧ ସହ ସସ୍ମିତ ଓ ତାଙ୍କ ପରିବାର କନ୍ଧମାଳ ଦଙ୍ଗା ପଛରେ ଥିବା ପ୍ରତ୍ୟକ୍ଷ ସମ୍ପର୍କର ପର୍ଦ୍ଦାଫାସ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।